नमस्कार। वर्तमान कोविड 19 संपर्क में आपण मन को विशेष सूचना देवे मुख्य शासन सचिव श्रीजुक्त अश्रित त्रिपाठी महोदय। मुझे अनुरोध कर बंधुगण आपण मान समस्त नमस्कार। कोविड विरुद्ध रे प्राय 4 मास हेलानी आमर संग्राम जारी रही। आम पाखरे जहाँ साधन अछि ताकु नहीं आम ये जो अभावनीय परिस्थिति सृष्टि होइछि ता विरुद्ध रे आम मुकाबला करुचु। जेहेतु यही सिचुएशन टी प्रत्येक दिन डायनेमिक आउ इवॉल्व करुचि से ही परिस्थिति रे आमर स्ट्रेटेजी प्रत्येक दिन कैलिब्रेट हवा दरकार एवं आमर जो कोविड मैनेजमेंट स्ट्रेटेजी अछि ए दिगरे आपण देखिथिबे अनेक परिवर्तन आमर होइछि। आज समय आसछि जे आमे मध्य किछि आमर कोविड मैनेजमेंट स्ट्रेटेजी रे किछि परिवर्तन करिबा ता पूर्वरु मु किछि आपणको स्टैटिस्टिक्स सामनारे आपणको रखिबाक चाहूछि। आपण माने मीडिया रे एटा पढ़िचंती किंतु वर्तमान परिप्रेक्षी रे ए जो तथ्य मु उपस्थापना करिबी तापरे आम स्ट्रेटेजी रो रेलेवेंस आपण हृदयंगम करिपारिबे। वर्तमान आज शुणिथिबे भारत रे आज गोटे रेकर्ड 28,000 केस पॉजिटिव केस रजिस्टर हला एवं प्रत्येक दिन ए केस नंबर बढ़ी चली। एभलिया भाव रे प्राय 3 दिन बा 4 दिन भितरे लक्षे केस भारत रे नुआ केस होउछ। आज यदि गवर्नमेंट ऑफ इंडिया डैशबोर्ड देखिबे ताहले प्राय 8.80 माने 8,90,000 80,000 पॉजिटिव केस भारत रे आज पर्यंत होइछि एवं द्रुतगति रे बढ़िबा को चालीछि। आउ जो माने मृत्यु बरण करिसेंती ए कोविड जनित व्याधि रे तांको संख्या हला 23,200 जहाँ कि कहा जाउछि केस फेटालिटी रेशियो 2.66। याकु जदि आमे कंपेयर करिबा ओडिसा संगरे ताहले आमर परिस्थिति अनेक मात्रा रे भल अछि। ओडिसा रो केस आज दिन आज रो दिन रे 13,737 टी केस एवं सेथिरु रिकवर्ड हेले 8,750 माने 64-65% आपणकर रिकवरी हो सारे। आमर केस फेटालिटी रेशियो मु आगरु मध्य कहिछि आपण माने जानिछंती आमर भारत रे सबुठु कम 0.48%। किंतु आमर केस मध्य बढ़ी चलीछि। आमर केतोटी हॉटस्पॉट रे केस बेसी बढ़ी चलीछि एवं ओडिसा सारा मध्य आमे जो टेस्टिंग बढ़ेबारे लागिछु आरटीपीसीआर टेस्ट एंटीजन टेस्ट एवं आगामी दिन रे आमर इफर्ट्स रहिबो ताकु मध्य आउ बढ़ेबा पई। आमे वर्तमान देखुचु आमे जति कि इन्फ्रास्ट्रक्चर करिचु वर्तमान से इन्फ्रास्ट्रक्चर जेहेतु बहुत आगुआ प्लानिंग हेतिला सेति पई बहुत भलो कंडीशन रे आमर इन्फ्रास्ट्रक्चर अछि। आमर अनेक लेयर रे इन्फ्रास्ट्रक्चर अछि। आपण जानिथिबे आमर जो कोविड केयर सेंटर अछि जोठी कि आमर माने बेसिक हेल्थ फैसिलिटीज थाए ऑक्सीजन कंसेंट्रेटर पल्स ऑक्सीमीटर ग्लूकोमीटर लाइफ सेविंग ड्रग्स थाए जो थरे आपणकर सेक्टर मेडिकल ऑफिसर अछंती सुपरवाइजर अछंती एवं एएनएम 5 जन अछंती प्रत्येक ग्रामांचल रे एवं अर्बन एरियाज रे। सेठी 20,023 बेड्स अछि प्राय 2,000-3,000 बेड सेथरु कोनोसी समय रे ऑक्युपाई हेथाय। कोविड हॉस्पिटल और कोविड हेल्थ सेंटर जोटा कि प्रॉपर हॉस्पिटल जोठी कि आपणकर आईसीयू बेड्स अछि एवं अन्यान्य क्रिटिकल केयर फैसिलिटीज अछि तार बेड संख्या हला 5,432 सेथरु 2,054 टी बेड आमर ऑक्युपाई हेछि एवं आज पर्यंत आमर जो फैसिलिटीज रे मोटे 116 जन वेंटिलेटर सपोर्ट रे जाइथिले एवं आमर फेटालिटी रेट हला 70 आपणकु मु कहिबाकु चाहूछि। किंतु आमको वर्तमान विदेश रे जो भाई परिस्थिति होती है भारत रे विभिन्न स्थान रे जो भाई परिस्थिति उपजी ताकू देखिकी आमर स्ट्रेटेजी
ଆଗାମୀ ଦିନ ପାଇଁ ଠିକ୍ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଦେଖୁଛୁ ଯେ WHO ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ମିନିଷ୍ଟ୍ରି ଯେଉଁ ରେକମେଣ୍ଡେସନ୍ସ ବହୁତ ଦିନରୁ ଦେଇଛନ୍ତି ଯେ ଏଇ ପର୍ଟିକୁଲାର ବେମାରୀରେ ପ୍ରାୟ 80%ରୁ ଉର୍ଦ୍ଧ୍ୱ ହେଲେ ଏ ସିମ୍ପ୍ଟୋମାଟିକ୍ କିମ୍ବା ମାଇଲ୍ଡଲି ସିମ୍ପ୍ଟୋମାଟିକ୍ କେସ୍। ଏଇ ଏଇ ଯେଉଁ ପେସେଣ୍ଟସ୍ ଅଛନ୍ତି ମାଇଲ୍ଡଲି ଅଛନ୍ତି ଏମାନଙ୍କୁ କ୍ରିଟିକାଲ୍ କେୟାର ଫେସିଲିଟି ଦେବା ଦରକାର ନାହିଁ। ଏମାନଙ୍କୁ ଦରକାର ଆଇସୋଲେସନ୍ ଏବଂ କେୟାର। ଏବଂ ଏମାନଙ୍କୁ ଯଦି ଆମେ ହସ୍ପିଟାଲର ବେଡ଼୍ରେ ରଖିବା ତାହେଲେ ଆମର ଯେଉଁ ରିସୋର୍ସଟା ଅଛି ତାକୁ ଆମେ ଅପ୍ଟିମାଲି ୟୁଟିଲାଇଜ୍ କରିବା ନାହିଁ ବା ଇଫେକ୍ଟିଭଲି ଏଫିସିଏଣ୍ଟଲି ୟୁଜ୍ କରିବା ନାହିଁ। ଆମର ରିସୋର୍ସ ଯେଉଁ ଅଛି ଏ ରିସୋର୍ସର ଭଲ ଭାବରେ ବିନିଯୋଗ ହେବା ଦରକାର ଏବଂ ଆଗାମୀ ଦିନମାନଙ୍କରେ ଆମର ଦେଖିବା ଦରକାର ଯେମିତି ଯେଉଁ ପେସେଣ୍ଟକୁ କ୍ରିଟିକାଲ୍ କେୟାର ଦରକାର ତାକୁ କେମିତି ଏଇ ଏଇ ଫେସିଲିଟି ଆଗ ମିଳିବ। ଏହା ମଧ୍ୟ ରିସର୍ଚ୍ଚରୁ ଜଣାପଡ଼ୁଛି ଏବଂ ଆମେ ମଧ୍ୟ ସର୍ଭେ କରିଛୁ ଓଡ଼ିଶାରେ ଯେ ଯେହେତୁ ପେସେଣ୍ଟମାନେ ଯେଉଁମାନେ କି 80% ଏ ସିମ୍ପ୍ଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପ୍ଟୋମାଟିକ୍ ଆମେ ପେସେଣ୍ଟମାନଙ୍କୁ ନେଇକି ହେଲ୍ଥ ଫେସିଲିଟିରେ ରଖୁଛୁ ଆଇସୋଲେସନ୍ରେ ରହୁଛନ୍ତି ତାଙ୍କର ସେମାନଙ୍କୁ ସେଇଟା ଗୋଟେ ତାଙ୍କର ସାଇକୋଲୋଜିକାଲି ଗୋଟେ ଡ୍ୟୁରେସ୍ ବା ଡିଷ୍ଟ୍ରେସ୍ଫୁଲ୍ ଟାଇମ୍ ଭଳିଆ ସେମାନେ ଭାବୁଛନ୍ତି ଏବଂ ତାକୁ ଏଭଏଡ଼୍ କରିବା ପାଇଁ ହୁଏତ ସିମ୍ପଟମ୍କୁ ଲୁଚାଉଛନ୍ତି। ପାରାସିଟାମଲ୍ ଖାଇ କିମ୍ବା ଅନ୍ୟାନ୍ୟ କୌଣସି ମେଡ଼ିସିନ୍ ଖାଇ ଯଦି ସିମ୍ପଟମ୍ ହେବାକୁ ଆସୁଥାଏ ତାହେଲେ ସିମ୍ପଟମ୍କୁ ଲୁଚାଇବା ପାଇଁ ମଧ୍ୟ ଚେଷ୍ଟା କରିବାର ଆମେ ନଜିର ପାଇଛୁ। ଏବଂ ଗ୍ଲୋବାଲି ଏ ସିମ୍ପ୍ଟୋମାଟିକ୍ ପେସେଣ୍ଟମାନଙ୍କୁ ମାଇଲ୍ଡ ସିମ୍ପ୍ଟୋମାଟିକ୍ ପେସେଣ୍ଟମାନଙ୍କୁ ହେଲ୍ଥ ଫେସିଲିଟିଜରେ ରଖାଯାଏ ନାହିଁ ତାଙ୍କୁ ଯଦି ସୁବିଧା ଥିବ ହୋମ୍ ଆଇସୋଲେସନ୍ କରିବା ପାଇଁ ଅନୁମତି ଦିଆଯାଏ। ଆମେ ମଧ୍ୟ ରିକ୍ୱେଷ୍ଟ ପାଇଛୁ ବର୍ତ୍ତମାନ ସୋସାଇଟିରୁ ସହରାଞ୍ଚଳରେ ଗ୍ରାମାଞ୍ଚଳରେ ବେଶୀ ସହରାଞ୍ଚଳରେ ଯେ ଆମକୁ ଘରେ ରହିବା ପାଇଁ ଅନୁମତି ଦିଆଯାଉ। ଆମ ଘରେ ସୁବିଧା ଅଛି ଆମର ସେପାରେଟ୍ ରୁମ୍ ଆମେ ବ୍ୟବସ୍ଥା କରିପାରିବୁ ସେପାରେଟ୍ ଟଏଲେଟ୍ ଅଛି ହାଇଜିନ୍ ମେଣ୍ଟେନ୍ କରିବୁ ପ୍ରୋଟୋକଲ୍ ମେଣ୍ଟେନ୍ କରିବୁ। ଆମର ମନିଟରିଂରେ ଯେଉଁମାନେ ହେଲ୍ଥର ଆସିବେ କିମ୍ବା ଟେଲିମେଡ଼ିସିନ୍ ମନିଟରିଂ କରିବେ କିମ୍ବା ଆଉଟବାଉଣ୍ଡ କଲ୍ ସେଣ୍ଟର ଯେଉଁ ଆମର ଅଛି ଯେଉଁଟା ମନିଟରିଂ କରୁଥିଲେ ଆଗରୁ କ୍ୱାରେଣ୍ଟାଇନିମାନଙ୍କର ଏହିସବୁ ମନିଟରିଂ ମେକାନିଜମ୍କୁ ଆମେ ମାନିବୁ। ତେଣୁ ଆମେ ମଧ୍ୟ ବହୁତ ରିକ୍ୱେଷ୍ଟ ପାଇଛୁ ଯେ ଆମକୁ ହୋମ୍ ଆଇସୋଲେସନ୍ ଏଲାଉ କରାଯାଉ। ଆଉ ଯେହେତୁ 80% ଉପରେ ଏ ସିମ୍ପ୍ଟୋମାଟିକ୍ ପେସେଣ୍ଟ ମାଇଲ୍ଡ ସିମ୍ପ୍ଟୋମାଟିକ୍ ପେସେଣ୍ଟ ଅଛନ୍ତି ଆମେ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିବୁ ଯେ ହୋମ୍ ଆଇସୋଲେସନ୍ ପଜିଟିଭ୍ ପେସେଣ୍ଟସ୍ ଯେଉଁମାନେ ଟେଷ୍ଟେଡ୍ ପଜିଟିଭ୍ ପେସେଣ୍ଟସ୍ ଯେଉଁମାନେ ସିମ୍ପ୍ଟୋମାଟିକ୍ ନୁହନ୍ତି କିମ୍ବା ଏ ସିମ୍ପ୍ଟୋମାଟିକ୍ ଯେଉଁମାନେ ଏ ସିମ୍ପ୍ଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପ୍ଟୋମାଟିକ୍ ସେମାନଙ୍କୁ କିଛି କଣ୍ଡିସନ୍ରେ କିଛି ହେଲ୍ଥ ପ୍ରୋଟୋକଲ୍ର କମ୍ପ୍ଲାଏନ୍ସର କଣ୍ଡିସନ୍ରେ ତାଙ୍କୁ ଘରେ ଆମେ ଏଲାଉ କରିବୁ। ଆମେ ପ୍ରଥମେ ଏଲାଉ କରିବୁ ଅର୍ବାନ୍ ଲୋକାଲ୍ ବଡ଼ି ଆମର 114 ଅର୍ବାନ୍ ଲୋକାଲ୍ ବଡ଼ି ବା ମ୍ୟୁନିସିପାଲିଟି ମ୍ୟୁନିସିପାଲ୍ କର୍ପୋରେସନ୍ NAC ଅଛି ଓଡ଼ିଶାରେ। ତା ଛଡ଼ା ବା ତା ଭିତରେ ଅର୍ବାନ୍ ଲୋକାଲ୍ ବଡ଼ି ଭିତରେ ମଧ୍ୟ ଯାଉଛି ଯେତିକି ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ ଟାଉନ୍ ସବ୍ ଡିଭିଜନାଲ୍ ହେଡ଼୍କ୍ୱାର୍ଟର୍ ଟାଉନ୍ ଏବଂ ବ୍ଲକ୍ ହେଡ଼୍କ୍ୱାର୍ଟର୍ ସମୟ ସମୟରେ ବ୍ଲକ୍ ହେଡ଼୍କ୍ୱାର୍ଟର୍ ମଧ୍ୟ ଅର୍ବାନ୍ ଏରିଆ ନହୋଇଥାଇପାରେ କିନ୍ତୁ ବ୍ଲକ୍ ହେଡ଼୍କ୍ୱାର୍ଟର୍ ଟାଉନ୍ ଫାର୍ଷ୍ଟ ଫେଜ୍ରେ ଏମାନଙ୍କୁ ହୋମ୍ ଆଇସୋଲେସନ୍ କରିବା ପାଇଁ ଆମେ ଏଲାଉ କରିବୁ। ମୁଁ ପରେ ଆସିବି ସେମାନେ କେଉଁ କଣ୍ଡିସନ୍ରେ ସେମାନଙ୍କୁ ଏଲାଉ କରାଯିବ। ହୋମ୍ ଆଇସୋଲେସନ୍ ବା ଘରେ ରହିବାର ଯେଉଁ ବେନିଫିଟ୍ଟା ଅଛି ଏଇଟା ୱେଲ୍ ଏଷ୍ଟାବ୍ଲିଶ୍ଡ ଯେ ସାଇକୋଲୋଜିକାଲି ଏଇଟା ବହୁତ ପେସେଣ୍ଟ ପାଇଁ ଭଲ। ଯେଉଁ 14 ବା 15 ବାହାରେ ହସ୍ପିଟାଲକୁ ତାଙ୍କୁ ନିଆଯାଉଛି ଏବଂ ସମୟ ସମୟରେ ଘରୁ ଦୂରକୁ ନିଆଯାଉଛି ଏବଂ ତାଙ୍କର କୌଣସି ସିମ୍ପଟମ୍ ନଥିବା ସତ୍ତ୍ୱେ ସେମାନେ ହସ୍ପିଟାଲରେ ରହିବା ପାଇଁ ବାଧ୍ୟ ହେଉଛନ୍ତି ଏଇଟା ଆମେ ସର୍ଭେରୁ ଜାଣିଲୁ ଏବଂ ଏଇଟା ଇଟ୍ ଇଜ୍ ପାର୍ଟ ଅଫ୍ ଲିଟରେଚର୍ ଦ୍ୟାଟ୍ ଇଟ୍ ଇଜ୍ କ୍ୱାଇଟ୍ ଡିଷ୍ଟ୍ରେସିଂ। ସେକେଣ୍ଡଲି ଯିଏ ଏସିମ୍ପ୍ଟୋମାଟିକ୍ ପେସେଣ୍ଟ ଅଛି ଯିଏ ଘରେ ରହିବ ସିଏ ସେକେଣ୍ଡେରୀ ଇନ୍ଫେକ୍ସନ୍ ହସ୍ପିଟାଲରେ ଯେଉଁଟା ସମଟାଇମ୍ସ ଏକ୍ୱାୟାର୍ କରାଯାଏ ସେଇଟା ତାର ହେବ ନାହିଁ। ଥାର୍ଡଲି ଯେହେତୁ ଘରେ ସିଏ ତାର ହାଇଜିନ୍ ଏବଂ ତାର ଯେଉଁ ଏଡ଼ିଅରେନ୍ସ ଟୁ ପ୍ରୋଟୋକଲ୍ ମାନିବ ଫ୍ୟାମିଲି ମେମ୍ବର୍ସ ତାକୁ ବାଧ୍ୟ କରିବେ ସିଏ ତାର ଇନ୍ଫେକ୍ସନ୍ଟା ଇନ୍ଫେକ୍ଟିଭନେସ୍ଟା କମ୍ ହେବ। ଏବଂ ଯେହେତୁ ମୁଁ କହିଲି ୟାର ଗୋଟେ ଡାଇରେକ୍ଟ ଫାଇଦା ହେଲା ଯେଉଁ କ୍ରିଟିକାଲ୍ ରିସୋର୍ସ ଆମେ କ୍ରିଏଟ୍ କରିଛୁ ହସ୍ପିଟାଲ୍ସ
हॉस्पिटल से बेसी यूज है ना कि जिते बेसी पेसेंट बाहर आम आगामी दिन में यूज करवा से रिसोर्सटा आम भल भाव यूज करेहेतु बर्तमान ओडिशा रे आमर गोटे भल रोबस्ट मेकानिजम अच्छी मेनी लेयर्ड मॉनिटरिंग हो पार आम भावचु जे अर्बन एरियाज रे होम आइसोलेशन एक प्रेफर्ड मोड हबो आउ एक्सेप्शंस जोठी घरे नथिबो सेपरेट रूम नथिबो सेपरेट टॉयलेट नथिबो से भली जगारे तांकु इंस्टीट्यूशनल बा हेल्थ फैसिलिटीज रे ट्रीटमेंट करियाकु पड़िबो। सेकेंड कथा हला जोटा कि आज डिसाइड हेछि एवं आई थिंक इट्स इटा गोटे बहुत इम्पोर्टेंट स्टेप आम नौचु आम बहुत रिक्वेस्ट पाइचु कॉर्पोरेट मानक ठारु जमी प्राइवेट सेक्टर रो इंडस्ट्री अच्छी गवर्नमेंट सेक्टर रो इंडस्ट्री अच्छी जहाँ टाउनशिप अच्छी जहाँ कॉलोनी अच्छी जहाँ हॉस्पिटल अच्छी गोटे एग्जांपल देवाक चाहूँगी राउरकेला स्टील प्लांट बा प्राइवेट सेक्टर रे आपणकर विभिन्न बड़ बड़ सब टाटा स्टील अच्छी आपणकर एल्युमिनियम फैक्ट्रीज ओडिशा रे बहुत अच्छी टाउनशिप अच्छी आम रिक्वेस्ट पाइचु जेहेतु पेसेंट माने बहुत समय रे एसिम्प्टोमैटिक माइल्ड सिम्प्टोमैटिक आमको आम रो फैसिलिटी जहाँ आम क्रिएट करूँ से सब प्रकार रो प्रोटोकॉल आम फॉलो करूँ आमको से आइसोलेशन रो परमिशन मिलू आम दुईटा डिसीजन नहीं चु आम वर्तमान जो पॉलिसी गाइडलाइन तैयारी करिछु से मु पढ़ीदेक चाहूँगी बट एटा एग्जॉस्टिव लिस्ट नुहे एटा इंडिकेटिव लिस्ट सबू म्युनिसिपल कॉर्पोरेशन ओडिशा रो भुवनेश्वर और झारसुगुड़ा एयरपोर्ट ईस्ट कोस्ट रेलवे तांकर सबु सेंटर रे पारादीप धामरा गोपालपुर पोर्ट रे सेंट्रल गवर्नमेंट और स्टेट पीएसयू ओडिशा रे जो माने अछंती जहार टाउनशिप अछि कॉलोनी अछि फैसिलिटीज अछि सेंट्रल आर्म्ड पुलिस फोर्स जिमती सीआईएसएफ बीएसएफ सीआरपीएफ नेशनल डिजास्टर रिस्पोंस फोर्स जिमती एनडीआरएफ आमर मुंडली रे तांकर बटालियन अछि ओडिशा पुलिस ओडिशा फायर सर्विसेस डायरेक्टरेट ऑफ प्रिजन्स जेतिके सेंट्रल इंस्टीट्यूट अछि यूनिवर्सिटीज अछि डीम्ड यूनिवर्सिटीज अछि गवर्नमेंट और प्राइवेट सेक्टर रे इवन रिलीजियस बॉडीज गुरुद्वारा कमिटी हला माने जेमती मारवाड़ी समाज हला जेमती जैन समाज हला जदि कुछ मस्जिद कमिटी हो पारिबो किंबा को टेम्पल कमिटी हो पारिबो कोन टेम्पल प्रतिष्ठान हो पारिबो चर्च संस्था बा जे कोनसी रिलीजियस संस्था जहाँ साधन अच्छी जहाँ जगह अच्छी एवं फैसिलिटी अच्छी सिमिलरली रेसिडेंट वेलफेयर एसोसिएशन आमर जेतिक अपार्टमेंट ब्लॉक्स सब अच्छी जो सेल्फ कंटेन टाउनशिप करिसेंती बा अपार्टमेंट ब्लॉक्स अच्छी से माने किन बा एनी एनजीओ जो माने कि सिविल सोसाइटी ऑर्गेनाइजेशन अच्छी नॉन गवर्नमेंटल सेक्टर रे बा एई भलिया एनी संस्था जो माने छोटो हो कि बड़ हो फैसिलिटी क्रिएट करी पारिबे आ जोटी तांकर निजर एम्प्लॉइज बा तांकर निजर मेंबर्स बा तांकर निजर फॉलोअर्स को रखी पारिबे जदि से माने पॉजिटिव टेस्ट हेले आइसोलेशन करिवा पई विद इन कंडीशंस आमे तांकु अलाउ करिवु एवं अनुरोध मध्ये करिवु जे एही सेक्टर मानकरे आपण जदि फैसिलिटीज क्रिएट करिवे आपणकर मेंबर आपणकर एम्प्लॉइज सेठी रहिले तांकर जेमती होम आइसोलेशन रे साइकोलॉजिकल वेलबिंग भलो हुए ट्रीटमेंट भल हुए सेकेंडरी इन्फेक्शन हुए नी तेणु आपण मानक अनुरोध करा जाउची जे एही अनुष्ठान जहाँ ना मु नेली एटा एग्जॉस्टिव लिस्ट नुहे या छड़ा मध्य जदि कौनसी संस्था बा डिपार्टमेंट किंबा एजेंसी बोथ सेंट्रल गवर्नमेंट स्टेट गवर्नमेंट प्राइवेट सेक्टर नॉन गवर्नमेंटल सेक्टर रे चाहिबे से माने दुईटा कार्यक्रम करिपरिबे गोटे आपण मैंने जानिथिबे पंचायत मानक आमर जो प्राय 7000 पंचायत अच्छी ग्रामांचल रे आमे प्रत्येक पंचायत पाई गोटे कोविड केयर होम करिछु से कोविड केयर होम रे टिपिकली 10-20 बेड्स अच्छी जोटी आमे बहुत सुंदर भाव रे बेड्स पकई दीछु विभिन्न एक्सेसरीज रखिछु जोटा कहली आपणकर ऑक्सीमीटर दिया जाउची ग्लूकोमीटर दिया जाउची किछि मेडिसिन्स दिया जाउची एवं सेठी केयर गिवर मध्यम आमर स्टेट गवर्नमेंट साइड रहिबे सर्विस प्रोवाइडर रहिबे तांको खाइबा को दिया जिवो से माने सेठी पॉजिटिव हेला परे बा सस्पेक्ट हेला परे ता पॉजिटिव सेठी तांको आइसोलेशन करा जिवो। नेक्स्ट स्टेज आमे गवर्नमेंट रे सीसीसी करिचु कोविड केयर सेंटर जोठी कि आमे आयुष डॉक्टर मानको एंगेज करिचु एवं विभिन्न मॉनिटरिंग करा जाउची तांकर हेल्थ आउ से मानको आमे जदि
କୌଣସି ବଶତଃ ତାଙ୍କର ଯଦି ହେଲ୍ଥ ଡିଟୋରିଏରେଟ୍ କଲା ବା ଦରକାର ପଡ଼ିଲା ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ ହସ୍ପିଟାଲ ସିଷ୍ଟମକୁ ତାଙ୍କୁ ନେଉଛୁ। ସେହିଭଳିଆ ଯେଉଁ ସବୁ ସଂସ୍ଥାମାନଙ୍କ ନାଁ ପଢ଼ିଲି ସେମାନେ ଯଦି କୋଭିଡ୍ କେୟାର ହୋମ୍ ସେଇ ଯେଉଁ ଆମେ ଗ୍ରାମାଞ୍ଚଳରେ କରିଛୁ ଆଉ ଅର୍ବାନ୍ ୱାର୍ଡ଼ରେ କରିଛୁ ସେଇଭଳିଆ ଯଦି 10-20 ବେଡ୍ କରିପାରିବେ ବେସିକ୍ ତାଙ୍କୁ ଆମେ ଫ୍ଲେକ୍ସିବିଲିଟି ଦେବୁ। ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଗୋଟେ ଆପାର୍ଟମେଣ୍ଟ ବ୍ଲକ୍ରେ ମନେକର 100 ଆପାର୍ଟମେଣ୍ଟ ଅଛି ବା 200 ଆପାର୍ଟମେଣ୍ଟ ଅଛି ସେଠି ଗୋଟେ ଦୁଇଟା ପେସେଣ୍ଟ ବାହାରିଲେ ତାଙ୍କୁ ତାଙ୍କ ରୁମ୍ରେ ବା ଆପାର୍ଟମେଣ୍ଟରେ ନ ରଖି ତାଙ୍କୁ ଯଦି ତାଙ୍କ କ୍ଲବ୍ ହାଉସ୍ରେ ଗୋଟେ ମାସ ପାଇଁ ଯଦି ତାକୁ ସାନିଟାଇଜ୍ କରି ରଖାଯାଇ ପାରିଲା ତାହେଲେ ସେମାନେ କୌଣସି ସେ କ୍ଲବ୍ ହାଉସ୍ ହେଲା କି କୌଣସି ଗୋଟେ ଆପାର୍ଟମେଣ୍ଟ ଯେଉଁଟାକି ଟିକେ ବାହାରେ ରହିଲା କରିପାରିବେ। ସେଭଳିଆ ଅନ୍ୟାନ୍ୟ ସଂସ୍ଥାମାନେ ମଧ୍ୟ ଯଦି ଏଇ ପେସେଣ୍ଟମାନଙ୍କୁ ୱିଦିନ୍ ଅଲ୍ ପ୍ରୋଟୋକଲ୍ ମାନିକରି ରଖିପାରିବେ ତାହେଲେ ମୁଁ ଭାବୁଛି ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଭଲ ହେବ ଏବଂ ସେଇ ଅନୁଷ୍ଠାନର ମଧ୍ୟ ଏମ୍ପ୍ଲୟିମାନଙ୍କର ମୋରେଲ୍ ବଢ଼ିବ ଏବଂ ଷ୍ଟେଟ୍ର ଯେଉଁ ରିସୋର୍ସ ବର୍ତ୍ତମାନ ଅଛି ତାକୁ ଆମେ ଆଗାମୀ ଦିନରେ ଭଲ ଭାବରେ ଆମ ସୋସାଇଟିର ଆମର ଲୋକଙ୍କର ମାନେ ପବ୍ଲିକ୍ ହେଲ୍ଥ ପାଇଁ ୟୁଜ୍ କରିପାରିବା। ବଟ୍ ଯଦି ସେଇ ଅନୁଷ୍ଠାନର ବେଶୀ ଫେସିଲିଟି ଅଛି ଏବଂ ତାଙ୍କର ଏମ୍ପ୍ଲୟିର ଷ୍ଟ୍ରେନ୍ଥ ବେଶୀ ତାହେଲେ ସେମାନେ କ୍ରିଟିକାଲ ଆମର ଯେଉଁ କୋଭିଡ୍ କେୟାର ସେଣ୍ଟର କନ୍ସେପ୍ଟଟା ଅଛି ଫାର୍ଷ୍ଟ ହେଲା ଆମର କୋଭିଡ୍ କେୟାର ହୋମ୍ ଯେଉଁଟାକି 10-20 ଏବଭ୍ 20 ଅପ୍ ଟୁ 50-100 ମଧ୍ୟ ଆମର କୋଭିଡ୍ କେୟାର ସେଣ୍ଟର ଅଛି CCC କହୁଛୁ ଯେଉଁ CCCରେ ମୁଁ ବର୍ତ୍ତମାନ କହିଲି ଆମର 23,000 ବେଡ୍ସ ଅଛି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେମିତି ରେଲୱେଜ୍ଙ୍କର ବଡ଼ ଫେସିଲିଟି ଅଛି ତାଙ୍କର ବେଶୀ ଏମ୍ପ୍ଲୟି ଅଛନ୍ତି ତାଙ୍କର ଯଦି ବେଶୀ ରିକ୍ୱାୟାରମେଣ୍ଟ ଦରକାର ପଡ଼ିଲା ସେମାନେ CCC କରିପାରିବେ। ଆପଣ ଯଦି CCC କରିବେ ତାହେଲେ ୟୋର୍ ରେଗୁଲେସନ୍ ୱିଲ୍ ବି ଅଫ୍ ଲିଟିଲ୍ ହାୟର ଷ୍ଟାଣ୍ଡାର୍ଡ଼ ସେଇ ସେଠି ଆପଣଙ୍କୁ ପଲ୍ସ ଅକ୍ସିମିଟର ଛଡ଼ା ଆପଣଙ୍କୁ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ ରଖିବାକୁ ପଡ଼ିବ ଏବଂ ତା ପାଇଁ ଗୋଟେ ମେଡ଼ିକାଲ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପଲିସି ରେକମେଣ୍ଡେସନ୍ ପାଇଁ ଯେଉଁ ଆମେ ଯେଉଁ ପଲିସି କରୁଛୁ ତା ପାଇଁ ଡିଟେଲ୍ ପ୍ରୋଟୋକଲ୍ ମଧ୍ୟ ଆଜି ରିଲିଜ୍ ହେବାକୁ ଯାଉଛି ଏବଂ ସେ ତା ବିଷୟରେ ମୁଁ ପୁରା ଆପଣଙ୍କୁ ବର୍ତ୍ତମାନ କହିକି ସମୟ ନଷ୍ଟ କରିବିନି। ଏଇଟା ଇମିଡ଼ିଏଟଲି ଯେତେବେଳେ ପବ୍ଲିକଲି ରିଲିଜ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ପରେ ଏଇଟା ଆପଣମାନେ ଆମର ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ଦେଖିପାରିବେ ଏବଂ INPR ଡିପାର୍ଟମେଣ୍ଟ ମଧ୍ୟ ଆପଣଙ୍କୁ ସର୍କୁଲେଟ୍ କରିବ। ଏଇଟା ହେଉଛି ଦୁଇଟା ଗାଇଡ଼ଲାଇନ୍, ଗୋଟେ ଗାଇଡ଼ଲାଇନ୍ ହେଲା ଗାଇଡ଼ଲାଇନ୍ସ ଫର୍ ହୋମ୍ ଆଇସୋଲେସନ୍ ଅଫ୍ ଭେରି ମାଇଲ୍ଡ ଆଣ୍ଡ ପ୍ରି ସିମ୍ପ୍ଟୋମାଟିକ୍ ଏସିମ୍ପ୍ଟୋମାଟିକ୍ COVID-19 କେସେସ୍। ଏଇଟା ହେଲା ଯେଉଁମାନଙ୍କର ଘରେ ଯେଉଁମାନେ ରହିବେ ଅର୍ବାନ୍ ଏରିଆଜରେ ଫାର୍ଷ୍ଟ ଟାଇମ୍ ମୁଁ ଫାର୍ଷ୍ଟ ଫେଜ୍ରେ ଅର୍ବାନ୍ ରହିବେ। ମୁଁ ଆଜିକା ଦିନରେ ଓନ୍ଲି ପଲିସି ହେଉଛି ଅର୍ବାନ୍ ଏରିଆଜ୍ ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟର୍, ସବ୍ ଡିଭିଜନାଲ୍ ହେଡ଼୍ କ୍ୱାର୍ଟର୍ ଏବଂ ବ୍ଲକ୍ ହେଡ଼୍ କ୍ୱାର୍ଟର୍। କେଉଁମାନେ ହୋମ୍ ଆଇସୋଲେସନ୍ କରିପାରିବେ ନାହିଁ ତା'ର ଗୋଟେ ମୁଁ ଇଣ୍ଡିକେଟ୍ କରିଦେବାକୁ ଚାହୁଁଛି। ସେମାନେ ହେଲେ HIV ପେସେଣ୍ଟସ୍, ଟ୍ରାନ୍ସପ୍ଲାଣ୍ଟ ରିସିପିଏଣ୍ଟସ୍, କ୍ୟାନ୍ସର୍ ଥେରାପି ଯେଉଁମାନେ କ୍ୟାନ୍ସର୍ ଥେରାପି ନେଉଛନ୍ତି, କ୍ୟାନ୍ସର୍ ପେସେଣ୍ଟସ୍, ଯେଉଁମାନେ ଏଲ୍ଡରଲି ପେସେଣ୍ଟ ଯାହାର କୋମର୍ବିଡ଼ିଟି କଣ୍ଡିସନ୍ ଅଛି, ଏଜ୍ ବି ହୋଇଯାଇଛି ଏବଂ କୋମର୍ବିଡ଼ିଟି ଅଛି ଯେଉଁଭଳିଆ ହାଇପରଟେନ୍ସନ୍, ଡାଇବେଟିସ୍, ହାର୍ଟ ଡିଜିଜ୍, ଲଙ୍ଗ୍ ଆଣ୍ଡ ଲିଭର୍ ଆଣ୍ଡ କିଡ଼୍ନି ଡିଜିଜେସ୍, ସେରିବ୍ରୋ ଭାସ୍କୁଲାର ଡିଜିଜେସ୍ ସବୁ, ଏଥିରେ ଆମେ ମଧ୍ୟ ବର୍ତ୍ତମାନ ଯେଉଁ ମନିଟରିଂ କରିବୁ ଆମର ବହୁତ ସୁନ୍ଦର ଭାବରେ ମନିଟରିଂ ମେକାନିଜମ୍ ଅଛି। ଏଇ ମନିଟରିଂ ମେକାନିଜମ୍ରେ ଆମେ ଜାଣିପାରିବୁ ଏବଂ ଆପଣମାନେ ମଧ୍ୟ ନିଜେ ଇନଫର୍ମେସନ୍ ଦେଇପାରିବେ। ଯଦି ଡିଫିକଲ୍ଟି ଇନ୍ ବ୍ରିଦିଂ ହେଲା, ଅକ୍ସିଜେନ୍ ସାଚୁରେସନ୍ ଯଦି କମିଗଲା 95 ତଳକୁ, ପେନ୍ ହେଲା, ଏସବୁ ଯେଉଁ ପ୍ରୋଟୋକଲ୍ଟା ପୁରା ଏକ୍ସପ୍ଲେନ୍ କରାଯାଇଛି ଏବଂ ଆମର ଯେଉଁ ଆମ୍ବୁଲାନ୍ସ ସର୍ଭିସ୍ ଅଛି, ଡେଡିକେଟେଡ଼୍ କୋଭିଡ୍ ଆମ୍ବୁଲାନ୍ସ ସର୍ଭିସ୍, ଆମର ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 2 ପଞ୍ଚାୟତକୁ ନେଇକି ଗୋଟେ ଆମ୍ବୁଲାନ୍ସ ଅଛି। ତେଣୁ ଆମ୍ବୁଲାନ୍ସ ସାରା ଷ୍ଟେଟ୍ରେ ମଧ୍ୟ ଏସ୍ପେସିଆଲି ଇନ୍ ଦି ହେଭି କେସ୍ ଲୋଡ଼୍ ଏରିଆରେ ଆମର ଯେତିକି ଆମ୍ବୁଲାନ୍ସ ଥିଲା ସେ ଆମ୍ବୁଲାନ୍ସର ସଂଖ୍ୟା ବଢ଼େଇ ଦିଆଯାଇଛି ଏବଂ ଆଗାମୀ ଦିନରେ ଆଉ ମଧ୍ୟ ବଢ଼େଇ ଦିଆଯିବ ଏବଂ ଆପଣଙ୍କୁ ସେମାନଙ୍କୁ ଯଦି କୌଣସି ରିକ୍ୱାୟାରମେଣ୍ଟ ପଡ଼ିଲା ତାହେଲେ ତାଙ୍କୁ ନିୟର୍ ବାଇ କ୍ରିଟିକାଲ୍ ହେଲ୍ଥ ଫେସିଲିଟିଜ୍କୁ ଟ୍ରାନ୍ସଫର୍ କରାଯିବ। ସେଥିରେ ଗୋଟେ ଆମେ ସେଲ୍ଫ ଆଇସୋଲେସନ୍ ପାଇଁ ଅଣ୍ଡରଟେକିଂ ନେବୁ। ସେ ଅଣ୍ଡରଟେକିଂରେ ଆପଣ ମାନେ ଅଣ୍ଡରଟେକିଂ କରିବେ ଯେ ୟୁ ୱିଲ୍ ଫଲୋ ଅଲ୍ ଦି ଗାଇଡ଼ଲାଇନ୍ସ, କଲ୍ ସେଣ୍ଟର୍ର ରେସ୍ପନ୍ସ ନେବେ ଏବଂ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ହୋମ୍ ଆଇସୋଲେସନ୍ରେ ଜଣେ ଆଡଲ୍ଟ କେୟାର୍ ଗିଭର୍, ସିଏ ହେଉଛି ମୋଷ୍ଟ କ୍ରିଟିକାଲ୍ ପର୍ସନ୍ ଇନ୍ ଦି ହାଉସ୍ ହୋଲ୍ଡ। ତା'ର ଆଡ୍ରେସ୍, ତା'ର ମୋବାଇଲ୍ ନମ୍ବର୍ ରହିବ, ତାଙ୍କ ସାଙ୍ଗରେ ଇମିଡ଼ିଏଟ୍ କଣ୍ଟାକ୍ଟ ରହିବ ଏବଂ ସିଏ ହେଲେ ଦି ବ୍ରିଜ୍ ବିଟୱିନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଦଟ୍ ଫ୍ୟାମିଲି। ସେଇ ଗାଇଡ଼ଲାଇନ୍ରେ ପେସେଣ୍ଟ ପାଇଁ, କେୟାର୍ ଗିଭର୍ ପାଇଁ ରହିଲା।
ଏବଂ କେଉଁ ଭଳିଆ ନନ୍ ମେଡ଼ିକାଲ କେୟାର ଫ୍ୟାମିଲି ମେମ୍ବର ଦେବେ ସେଟା ମଧ୍ୟ ରହିଲା। ସେକେଣ୍ଡ ଯେଉଁ ଗାଇଡ଼ଲାଇନଟା ହେଉଛି କୋଭିଡ଼ କେୟାର ସେଣ୍ଟର ବାଇ PSU କର୍ପୋରେଟ ଇନଷ୍ଟିଚ୍ୟୁସନ୍ସ ପ୍ରାଇଭେଟ ଆଣ୍ଡ NGO ସେକ୍ଟର ଏହାର ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ମୁଁ କିଛି କହିଲି ଆଉ ଜାଣିପାରିବେ। ମୋଟାମୋଟି ଭାବରେ ଆଜିର ଯେଉଁ ପଲିସି ସିଫ୍ଟ ହେଲା ହୋମ୍ ଆଇସୋଲେସନକୁ ଆମେ ଡିଫଲ୍ଟ ଅର୍ବନ ଏରିଆଜରେ କରିବୁ। ଯଦି ସେ ଏ ସିମ୍ପ୍ଟୋମାଟିକ ହେଇଥିବେ, ମାଇଲ୍ଡ ସିମ୍ପ୍ଟୋମାଟିକ୍ ହେଇଥିବେ, ପ୍ରି ସିମ୍ପ୍ଟୋମାଟିକ୍ ହେଇଥିବେ, ରୋବଷ୍ଟ ମନିଟରିଂ ମେକାନିଜମ୍ ଯେଉଁଟା ଅଛି ତାକୁ ସେମାନେ ମନିଟରିଂ କରିବେ ଏବଂ ପ୍ରାଇଭେଟ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁଠି କୋଭିଡ଼ କେୟାର ହୋମ୍ ଆଉ କୋଭିଡ଼ କେୟାର ସେଣ୍ଟର ଏଷ୍ଟାବ୍ଲିଶ କରିପାରିବେ ତାକୁ ଆମେ ପ୍ରମୋଟ କରିବୁ ଏବଂ ଆଗାମୀ ଦିନରେ ଆମର ଲୋକାଲ ଅଥରିଟିଜ୍ ଆମେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଅଛି ଯେ ଲୋକାଲ ଅଥରିଟିଜ୍ ମାନେ କଲେକ୍ଟର ଆଉ ମ୍ୟୁନିସିପାଲ କମିଶନର୍ସ ଏମାନଙ୍କୁ ପାୱାର ଦେବୁ, ଏଇଟାକୁ ଏମାନେ ଏନଫୋର୍ସ କରିବେ। ବର୍ତ୍ତମାନ ଆଉ ଦୁଇ ତିନିଟା କଥା ସୂଚାଇ ଦେବାକୁ ଚାହୁଁଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ COVID-19 ପାଇଁ ଯେତିକି ଚିକିତ୍ସା କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ମାଗଣା ଦିଆଯାଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଆମେ ପ୍ରାୟ 8.5 ଲକ୍ଷ ଲୋକ ଗୋଟେ ପର୍ଟିକୁଲାର ଟାଇମ୍ରେ ଆମେ ରଖିଲୁ। ସେଇଟା ମଧ୍ୟ ସରକାରଙ୍କ ତରଫରୁ କରାଗଲା, ତାଙ୍କୁ ଖାଇବା ପିଇବା ପାଇଁ ଦିଆଗଲା, ତାଙ୍କୁ 2,000 ରୁପିଜ୍ ମଧ୍ୟ ଆଫ୍ଟର କ୍ୱାରେଣ୍ଟାଇନ୍ ଦିଆଗଲା। ଏଇ ଯେଉଁ ଫେସିଲିଟି ମାନେ କରାଯାଉଛି, ଯଦି କୌଣସି ଇନଷ୍ଟିଚ୍ୟୁସନ୍ ବା କୌଣସି ସଂସ୍ଥା କୌଣସି ବତେ ଯଦି ସମ୍ବଳ ତାଙ୍କର ନାହିଁ ଏବଂ କୋଭିଡ଼ କେୟାର ହୋମ୍ କୋଭିଡ଼ କେୟାର ସେଣ୍ଟର ରେ ଇନଷ୍ଟିଚ୍ୟୁସନାଲି ମ୍ୟାନେଜ୍ କରିପାରିବେ ନାହିଁ, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ନଟ୍ ଓନ୍ଲି PPE ମେଡ଼ିସିନ୍ କିମ୍ବା ଅନ୍ୟ କୌଣସି ସହାୟତା ଦିଆଯିବ, ତାଙ୍କ ପାଇଁ ଡାଏଟ୍ ଆଲାଉନ୍ସ ମଧ୍ୟ ଦିଆଯିବ ଏବଂ ଅନ୍ୟାନ୍ୟ ସମସ୍ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁଟାକି ଆମେ ଅନ୍ୟ ଜାଗାରେ କରୁଛୁ ସେଇ ଆସିଷ୍ଟାନ୍ସ ମଧ୍ୟ ଆମେ ଦେବା ପାଇଁ କୁଣ୍ଠାବୋଧ କରିବୁ ନାହିଁ। ଏଇ ଯେଉଁ CCE ଆଉ ଡିସେଣ୍ଟ୍ରାଲାଇଜ୍ କରାଗଲା, CCE ଆଉ CCH କରାଗଲା, ଏହାର ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ଡିସ୍ପୋଜାଲ ଆଗାମୀ ଦିନରେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର। ଏହାର ଡିସ୍ପୋଜାଲ ପାଇଁ ମଧ୍ୟ ଯେଉଁ ରେଗୁଲେସନ୍ ଅଛି ତାଙ୍କୁ ମାନିବାକୁ ପଡ଼ିବ, ଏହା ପାଇଁ ପ୍ରପର୍ ଟ୍ରେନିଂ ମଧ୍ୟ ସରକାରଙ୍କ ତରଫରୁ ସବୁ ଅନୁଷ୍ଠାନକୁ ଦିଆଯିବ। ଆମର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ ଅଛି, ଆମର ଫିଜିକାଲ ଟ୍ରେନିଂ ତ ବର୍ତ୍ତମାନ କରାଯାଉନି କିନ୍ତୁ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମରେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ପର୍ଟିକୁଲାର ଟାଇମ୍ରେ ଆମର ଯେଉଁ 7,000 ପଞ୍ଚାୟତ ଅଛନ୍ତି ପ୍ରାୟ 4,500 ଲୋକଙ୍କୁ ଟ୍ରେନିଂ ଦିଆ ଗୋଟେ ରାଉଣ୍ଡ ଦିଆ ସରିଲାଣି। କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ, ୱାର୍ଡ ଲେଭେଲ ସୁପରଭିଜନ ପାଇଁ, ସର୍ଭିଲାନ୍ସ ପାଇଁ, ମନିଟରିଂ ପାଇଁ, କଣ୍ଟାକ୍ଟ ଟ୍ରେସିଂ ପାଇଁ, ତେଣୁ ଟ୍ରେନିଂ ଆଉ ଆର୍ଥିକ ସହାୟତା, ମେଡ଼ିସିନ ସହାୟତା, PPEର ମଧ୍ୟ ସହାୟତା ଦିଆଯାଉଛି। ଶେଷରେ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରିବି ଯେ ଏଇ ଯେଉଁ ଡିଜିଜ୍ଟି ମାରାତ୍ମକ ଡିଜିଜ୍, ଏହାର ଇନଫେକ୍ସନ୍ ରେଟ୍ ଏତେ ହାଇ, ଦେଖୁ ଦେଖୁ ସାରା ବିଶ୍ୱରେ ବ୍ୟାପିଗଲାଣି, ଓଡ଼ିଶାରେ ମଧ୍ୟ ବଢ଼ି ଚାଲିଛି, ତେଣୁ ଆପଣମାନଙ୍କୁ ସବୁବେଳେ ସରକାରଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କର ଗାଇଡ଼ଲାଇନ୍ ମାନଙ୍କୁ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମ୍ୟାନେଜ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ପର୍ସନାଲ ହାଇଜିନ୍ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ସଟ୍ଡାଉନ୍ ଲକ୍ଡାଉନ୍ ପ୍ରୋସିଜର ମାନନ୍ତୁ। ଆଜିକା ଏଇ ଯେଉଁ ପ୍ଲାଟଫର୍ମରୁ ପୁଣି ଥରେ ଆପଣମାନଙ୍କୁ ସେଇ ରିକ୍ୱେଷ୍ଟଟି ଆପଣମାନଙ୍କୁ କରିବି। ଧନ୍ୟବାଦ।